ନମସ୍କାର। ଅଳ୍ପ କିଛି ଦିନ ବ୍ୟବଧାନ ପରେ ମୁଁ ପୁଣି ଥରେ ଆସିଛି ଆପଣମାନଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବା ପାଇଁ। ଗତକାଲି ଆପଣମାନେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଶୁଣିଥିବେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ନୂତନ ନିଯୁକ୍ତି ସୃଷ୍ଟି କରାଯିବ ନାହିଁ, କେବଳ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଛାଡ଼ି। ଆଗାମୀ 2 ବର୍ଷ ମଧ୍ୟରେ ସରକାରୀ ଖର୍ଚ୍ଚ ଉପରେ ମଧ୍ୟ ଲାଗିବ ଅଙ୍କୁଶ। 5 ବର୍ଷ ଭିତରେ ପୂରଣ ହୋଇପାରିନଥିବା ପଦପଦବୀ ଗୁଡ଼ିକ ଆଉ ପୂରଣ କରାଯିବ ନାହିଁ। ଏତଦ୍ ବ୍ୟତୀତ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ପ୍ରକଳ୍ପ ଗୁଡ଼ିକ ମଧ୍ୟ କେନ୍ଦ୍ରରୁ ଅର୍ଥ ଆସିବା ପରେ କାର୍ଯ୍ୟକାରୀ ହେବ। ମୋଟାମୋଟି ଭାବରେ କହିବାକୁ ଗଲେ ଭାରତବର୍ଷରେ ଆମ ରାଜ୍ୟ ପ୍ରଥମ ଏବଂ ଆମ ରାଜ୍ୟ ସରକାର ପ୍ରଥମ ରାଜ୍ୟ ସରକାର, ଯିଏକି ଆର୍ଥିକ ସଙ୍କଟ ସମୟରେ ରାଜ୍ୟବାସୀଙ୍କ ସମ୍ମୁଖରେ ଦୁଇ ହାତ ଟେକି ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏହି ଘଡ଼ିସନ୍ଧି ସମୟରେ ରାଜ୍ୟବାସୀ ରାଜ୍ୟ ସରକାରଙ୍କୁ କିଭଳି ସହଯୋଗ କରୁଛନ୍ତି, ମହାମାରୀର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସରକାରୀ କର୍ମଚାରୀମାନେ ମଧ୍ୟ ସରକାରଙ୍କର ପ୍ରତ୍ୟେକ ଗାଇଡଲାଇନ୍ସ ମାନି କାର୍ଯ୍ୟ କରୁଛନ୍ତି। ତ ଏଇଠି ପ୍ରଶ୍ନ ଉଠୁଛି, 4 ମାସ ଭିତରେ ଏଭଳି କୋଉ ସ୍ଥିତି ଉପୁଜିଲା, ଯୋଉଥିପାଇଁ ରାଜ୍ୟ ସରକାର ବାଧ୍ୟ ହେଲେ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ? ମୁଁ ତ କହିବି, ଯଦି ଆଉ 4 ମାସ ଏଭଳି ସ୍ଥିତି ଲାଗି ରହିବ, ତେବେ ହୁଏତ ସରକାରୀ କର୍ମଚାରୀଙ୍କୁ ଦରମା ଗଣ୍ଡାଏ ମଧ୍ୟ ରାଜ୍ୟ ସରକାର ଦେବେ ନାହିଁ। ଦେଖିବାକୁ ଗଲେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ସ୍ଥିତି ଏତେ ଉଦ୍ବେଗଜନକ ନୁହଁ। ପ୍ରଚୁର ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶାର ରାଜକୋଷ ଆଜି ସମ୍ପୂର୍ଣ୍ଣ ଶୂନ୍ୟ। ଆମ ବିପର୍ଯ୍ୟୟ ପାଣ୍ଠି କୁଆଡ଼େ ଗଲା? ବିପର୍ଯ୍ୟୟ ସମୟରେ ଏହି ପାଣ୍ଠି କାମରେ ଲାଗେ ରାଜ୍ୟରେ ଏବଂ ରାଜ୍ୟ ସରକାରଙ୍କ କାମ, ରାଜ୍ୟବାସୀଙ୍କ କାମରେ ଲାଗେ। ତ ରାଜ୍ୟ ସରକାର ତାଙ୍କର ରାଜନୈତିକ ଅଭିସନ୍ଧି ପୂରଣ କରିବା ପାଇଁ ଏହି ବିପର୍ଯ୍ୟୟ ପାଣ୍ଠିକୁ କାଳିଆ ଯୋଜନା ନାମରେ ଫାଙ୍କା କରିଦେଇଛନ୍ତି। ପିଠା ଯୋଜନା କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଜୁ ଯୁବ ବାହିନୀ ଗଠନ କରିଛନ୍ତି ଏବଂ ପୁଣି ବଳରାମ ଯୋଜନା ପାଇଁ ମଧ୍ୟ ଘୋଷଣା ସରିଲାଣି। ଆପଣମାନେ ଭାବନ୍ତୁ, ଯଦି ଏହି ସବୁ ବିପର୍ଯ୍ୟୟ ପାଣ୍ଠି ଏବଂ ରାଜକୋଷ ଫାଙ୍କା ହେଇନଥାନ୍ତା, ତେବେ ହୁଏତ ଆଜି ରାଜ୍ୟବାସୀ ଏଭଳି ସ୍ଥିତିର ସାମ୍ନା କରିନଥାନ୍ତେ। ଆଜି ଲକ୍ଷ ଲକ୍ଷ ଆଶାୟୀ ଯୁବକ ଯୁବତୀ ଦିଶାହୀନ। ତାଙ୍କ ଭବିଷ୍ୟତ ଏକ ଅନିଶ୍ଚିତତା ଭିତରେ ଗତି କରୁଛି। ତାଙ୍କ ଭବିଷ୍ୟତକୁ ଅନିଶ୍ଚିତ ଏବଂ ଅନ୍ଧକାରମୟ କରିଦେଇଛନ୍ତି ରାଜ୍ୟ ସରକାର। ଆଜି 4.5 କୋଟି ଓଡ଼ିଆ ସ୍ତବ୍ଧ। 4 ମାସ ଭିତରେ ଓଡ଼ିଶା ଏତେ ଦୁର୍ବଳ ହେଇପଡ଼ିଲା? ତ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ପାଇଁ ନୋବେଲ ଆଶାୟୀ ଶ୍ରେଷ୍ଠ ପ୍ରଶାସକ ଆଜି ଏସବୁ ଘୋଷଣାରେ ମଧ୍ୟ ପ୍ରଥମ ହେଇଗଲେ। କାରଣ ଓଡ଼ିଶାରୁ ଆହୁରି ଅଧିକ ଭୟଙ୍କର ସ୍ଥିତି ଅନ୍ୟ ରାଜ୍ୟ ଗୁଡ଼ିକରେ ଥିଲେ ମଧ୍ୟ ଅନ୍ୟ ରାଜ୍ୟ ଏବଂ ରାଜ୍ୟ ସରକାରମାନେ ଏଭଳି ଘୋଷଣା କରିନାହାନ୍ତି। ତ ଇତିହାସ ଏହାର ତର୍ଜମା କରିବ। 4.5 କୋଟି ଓଡ଼ିଆ 2 ଦଶନ୍ଧିର ହିସାବ ନିଶ୍ଚିତ ରାଜ୍ୟ ସରକାରଙ୍କୁ ମାଗିବେ, କାହିଁକି ଆମର ଆର୍ଥିକ ସ୍ଥିତି ଏତେ ଦୁର୍ବଳ ହେଇଗଲା। ଲକ୍ଷ ଲକ୍ଷ ଆଶାୟୀ ଯୁବକ ଯୁବତୀ ନିଜ ଭବିଷ୍ୟତ ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଉଠେଇବେ ଏବଂ ଏହି ଅନ୍ଧକାରକୁ ଦୂର କରିବା ପାଇଁ ଆମ ସମସ୍ତଙ୍କର ଲଢ଼େଇ ଜାରି ରହିବ। ଧନ୍ୟବାଦ।